ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତେବେ କେନ୍ଦ୍ର ସରକାରଙ୍କ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ନୂଆ ତଥ୍ୟ, ଯେଉଁଥିରେ ବହୁତ ଶ୍ରମିକ ଉପକୃତ ହେବେ ବୋଲି ସୂଚନା ମଧ୍ୟ ଆସିଅଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଆପଣମାନଙ୍କ ପାଇଁ ଏହିଭଳିଆ ଯୋଜନା ଭିତ୍ତିକ ଭିଡ଼ିଓ ପ୍ରତିଦିନ ନେଇକରି ଆସୁଛୁ। ତ ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତ ସରକାରଙ୍କ ପକ୍ଷରୁ ବହୁତ ଯୋଜନା ମାଧ୍ୟମରେ ଟଙ୍କା ଆସିଥାଏ, ସେଥିମଧ୍ୟରୁ ଇ ଶ୍ରମ ଯୋଜନା ରହିଛି। ଏହି ଯୋଜନା ଅନୁଯାୟୀ ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅସଂଗଠିତ ଅଞ୍ଚଳ ସହ ଜଡ଼ିତ ଲୋକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ମିଳିପାରିବ। ଯୋଜନା ଅନୁଯାୟୀ ସରକାର ଶ୍ରମିକଙ୍କୁ ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ଏହି ଯୋଜନାରେ ଆପଣମାନେ ପ୍ରତିଦିନ 2 ଟଙ୍କା ବଜାୟରେ ବର୍ଷକୁ 36,000 ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ସ୍କିମ୍ ବିଷୟରେ। ଏହି ସ୍କିମ୍କୁ ଆରମ୍ଭ କରିବା ପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ? ତ ଯେଉଁ ଭାଇମାନେ 18 ବର୍ଷରୁ 40 ବର୍ଷର ଅଛନ୍ତି, ସେମାନେ ମାସିକ କିଛି ଟଙ୍କା ଜମା କରି 60 ବର୍ଷ ପରେ ମାସକୁ 3,000 ଟଙ୍କା ଲେଖାଏଁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ 3,000 ଟଙ୍କା ମିଳିବାକୁ ଯାଉଛି, ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତ ଏହି ଟଙ୍କା କେବେ ମିଳିବ ଏବଂ କାହାକୁ ମିଳିବ ଆପଣମାନେ ଜାଣିପାରିବେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ସବୁ ଯାହା ଭିଡ଼ିଓ ଅପଲୋଡ଼ କରୁଅଛୁ ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।